ସେ ଆମ୍ବ ପାଚିଗଲା କି ନାଇଁ? ତ ଆମ୍ବ ପାଚି ନାହିଁ, ପାଚିଗଲା ବଳିଆ ନାଇଁ ପାଚି ନା, ମୁଁ ସେ ଗଛକୁ ଦେଖାଯାଉଛି ଏଇଟା ପାଚିଛି ବୋଲି। ସେ ଆମ୍ବ ପାଚିଲା ମୁଁ ମତେ ନାଇଁ କହୁଛି ପରା, ଏଠି ସେ ଗଛକୁ ଆମ୍ବ ପାଚିଛି ବୋଲି କହୁଛି। ସେଟା ରଙ୍ଗ ରଙ୍ଗ ହେଇଛି, ତତେ ଦୁଶୁ ନାହିଁ କି? ବା ସେ ରଙ୍ଗ ହେଇଛି ବୋଲି ପାଚି ଯାଇଛି ବୋଲି କହୁଛି। ନାଇଁ ମତେ ସେଟା ଏକା ପାଚବାଟା ଦେଖାଯାଉଛି। ତୁ କେମିତି ଜାଣିଲୁ ମୋ ସେଟା ପାଚିଲା ନାହିଁ କହିକି? ତମେ କେମିତି ଜାଣିଲୁ ଏଟା ପାଚିଛି? ମୁଁ କହୁଛି ସେଟା ପାଚିଛି। ଜାଣିଲୁ ପାଚି ନାହିଁ କହିକି? ହେଲେ ତମେ କେମିତି ଜାଣିଲୁ ଯେ ସେ ଆମ୍ବ ପାଚିଛି ବୋଲି? ସେଟା ରଙ୍ଗ ରଙ୍ଗ ହେଇଯାଇଛି ଯେ ଆମ୍ବ, ତତେ ଦୁଶୁ ନାହିଁ କି? ରଙ୍ଗ ରଙ୍ଗ ହେଲେ ସେ ଆମ୍ବ ପାଚି ଯାଉଛି କି? ଆମ୍ବ ପାଚି କ'ଣ ହେଲା ମା, ପାଟି କରୁଛ, ଝଗଡ଼ା ହଉଛ? ଆମ୍ବ ପାଚିଲା ଆମ୍ବ ପାଇଁ ଝଗଡ଼ା ହଉଛ? ପାଚି ନାହିଁ ଆମ୍ବ ଆଙ୍କେ ପାଚିଲା ପାଚିଲା। ହେଲେ କିଏ ହେଲେ ଜାଣିପାରିନ କି କେଉଁଟା ପାଚିଲାଟା କେଉଁଟା କଞ୍ଚାଟା ଜାଣିପାରୁନ? ଏବେ ଆମ୍ବ ପାଚିବ କି? ଏବେ ଆମ୍ବ ପାଚି ନାହିଁ। ହେଲେ ପାଚିଲା ଆମ୍ବ କି କଞ୍ଚା ଆମ୍ବ ଜାଣିବାକୁ ଚାହୁଁଛ କି? ହଁ। ତମେ ଚାହୁଁଛ କି? ହଁ। ହେଲେ ଯିବା ଚାଲ, ସେ ଗଛରେ ପାଚିଛି ଦେଖିଯିବା। ମା ତମେ ଆମ୍ବ କେମିତି ପାଚିବା ପା କଞ୍ଚାଟା ବୋଲି ଝଗଡ଼ା ହଉଥିଲ ଦୁଇ ଜଣ ସେ ଆମ୍ବ ଗଛରେ ବସି, ହେଲେ ଏବେ ଧରିକି ଆସିଲି ଏ ଆମ୍ବ ପାଚିଛି ନା ନାଇଁ ନା ବୋଲି ତମେ ଚିନ୍ତା କରୁଥିଲ ଝଗଡ଼ା ହଉଥିଲ, ଏବେ ଦେଖ ସେ ଆମ୍ବ ତଳ ଆଡ଼ୁ କେମିତି ପାଚିକି ହଳଦିଆ ଦେଖାଯାଉଛି, ସେଇଟା ଆମେ ପାଚିଲା ବୋଲି ଜାଣୁଛୁ। ହେଲେ ତୁଳବା କି? ହଉ ଆଉ କାହିଁକି ଝଗଡ଼ା ହେବ? ମା ମାନେ କ'ଣ କରୁଛ? ମାନେ ଦେଖୁନ ଆମ୍ବ ପାଇ ବୋଲି ଝଗଡ଼ା ଧୁମ ଲାଗିଥିଲେ ଦୁଇ ଜଣ, ହେଲେ ବି ସେମାନଙ୍କର ଧରିକି ଆଇଲି ଆଉ ଏଇଟା ପାଚିଲା ଆମ୍ବ ବୋଲିକି ମୁଁ ଦେଖଉଛି କୋଉଟା ପାଚିଲାଟା କୋଉଟା କଞ୍ଚାଟା। ଆଚ୍ଛା ମା ମାନେ ବାଙ୍କୁଡ଼ା ଆମ୍ବ ତୁଡ଼ୁଛ କି? ହଁ। ଆଚ୍ଛା ଆମ୍ବ ତୁଡ଼ିଲେ ତ ପୁରା ପାଟିଯିବ, ପଡ଼ିକି ପଥର କିମ୍ବା ମାଟି ଇଏ ବାଜିକି ପୁରା ପାଟିଗଲା, ଯଦ୍ୱାରା ବଜାରରେ କିଛି ବିକିବାକୁ ସୁବିଧା ହେବ ନାହିଁ, ଏଣୁ ଏଇଟା ବହୁତ ତୁମକୁ ଇଏ ନଷ୍ଟ ହେଉଛି, କିଛି ଭଲ ହେବ ନାହିଁ। ହେଲେ ତୁଳିବା ପାଇଁ କିଛି ନାହିଁ କି ତୁମ ପାଖରେ? ଆଚ୍ଛା ତାହେଲେ ଗୋଟେ ମା ଏଠି ତୁଳୁଛନ୍ତି, ତାର ତୁଳିଲେ ହେବ ନାହିଁ? ଆଚ୍ଛା ଝିଅ ସେ ତୁଳିବାଟା ଟିକେ ଆଣିଲୁ ଇଆଡ଼େ, ୟାଙ୍କ ଆଣିତେ ଗୋଟେ ପାଏ ନା କଡ଼ି ଆଉ ତାଇ ଆଣିଛି। ଏମିତି ଯେ ଆମ୍ବ ମା ତୁଡ଼ିବାକୁ କହୁଛି ଆଙ୍କୁଡ଼ା ନାଇଁ କ'ଣ କହୁଛନ୍ତି ତାର ଏମିତି ତୁଡ଼ୁଛ, ହେଲେ କ'ଣ ଏମିତିରେ ଲାଭ ହେଉଛି କି ଭଲ ହେଉଛି? ନାଇଁ ଆଙ୍କୁଡ଼ା ବାଡ଼ିରେ ତୁଡ଼ିଲେ ନାଇଁ କି ଏଇଟା ବି ଆସିବନି, କାଲି ଏତିକି ଆସିବ ଯଦ୍ୱାରା ଆର ରସି ହେବ ପଡ଼ିଯିବା ଲାଗି, ହେଲେ ଆଚ୍ଛା ଆମ୍ବର ଇଏ ଲସିଟା ଲାଗିଲେ ଏଇଟା ପୁରା ଏଇଟା କଡ଼ା ପଡ଼ିଯିବ, ମାର୍କେଟରେ ସରିବନି। ଆଉ ଏକ ହେଲା ଦୁଇ ହେଲା ସେ ଆମ୍ବର ସେ ଯନ୍ତ୍ର ଆମ୍ବର ତୁଡ଼ିବା ଯନ୍ତ୍ରଟା ନା, ଆଉ ସେ ଗଛରୁ ପଡ଼ିବନି ତଳକୁ, ସେ ଆଙ୍କୁଡ଼ାରେ ତୁଡ଼ିଲେ ସେ ଆମ୍ବଟା ତଳେ ପଡ଼ିଯିବ, ଇଏ ପୁରା ଫାଟିଯିବ, ମାର୍କେଟକୁ ନେଇହେବନି କି ବିକି ହେବନି, ସେଟା ନଷ୍ଟ ହେଇଯାଉଛି, ତେଣୁ ସେ ଯନ୍ତ୍ରଟା ବାହାରିଛି ଯେଉଁ ଆଉ ତାହିଁରେ ତୋଳିଲେ ଏଇଟା ଆମ୍ବ ପଡ଼ିବନି ଫାଟିବନି ଆଉ ସେ ରସଟା ବି ଏଇଟା ଲାଗିବନି। ଆଉ ଆମ୍ବ ଆମେ ତୋଳିକି ଆଜି ତୋଳିକି ଦୁଇ ତିନି ଦିନ ରଖିଲେ ଏ ଆମ୍ବରେ ଇଏ ଉପରେ ମୁଣ୍ଡିରେ ନା ପୁରା ଜୀବାଣୁ ଲାଗିଯିବ ଆଉ ଏଇଟା ପୁରା ପଚିଯିବ ଆମ୍ବ, ଆଉ ମାର୍କେଟରେ ବିକ୍ରି ହେବନି, ସେଇଟା ନଷ୍ଟ ହେଇଯାଉଛି ଆମ୍ବ। ଆପଣମାନଙ୍କ ପାଇଁ ପ୍ରଶ୍ନ, କିପରି ଭାବରେ ଆମ୍ବକୁ ଗଛରୁ ତୋଳିବା? ଆମ୍ବକୁ ଗଛରୁ ତୋଳିବା ସମୟରେ ଡେମ୍ଫ ରଖି ତୋଳିବା, ଗୋଟେ ବାଲ୍ଟିରେ ପାଣି ଆଣ, ଆଉ ଯେଉଁ କେଉଁ ଆମ୍ବ ପାଚିଛି କେଉଁଟା କଞ୍ଚା ସେ ପାଣି ମାଧ୍ୟମରେ ବୁଡ଼େଇକି ଦେଇଗଲେ ଜଣା ପଡ଼ିଯିବ। ମା ମାନେ ଆମେ କହୁନଥିଲେ ସାର୍ ଆହୁରି ବାଲ୍ଟିରେ ପାଣି ରଖିକି ଆମ୍ବକୁ ପରୀକ୍ଷା କଲେ ଧରା ପଡ଼ିଯିବ ଯେ କେଉଁଟା ପାଚିଛି କେଉଁଟା କଞ୍ଚା ଅଛି। ବସା ହଁ ପାଣି ଭିତରେ ଆମ୍ବ ପକାଅ, ଆମେ ଜାଣିପାରିବାନି ନା କେଉଁଟା ପାଚିଛି କେଉଁଟା କଞ୍ଚା ଅଛି, ଆଉ ଏଇଟା ପାଚିନି ଯେଉଁଟା ପାଣି ଉପରେ ଭାସୁଛି ଏଇଟା ପାଚିନି ବୋଲିକି ଜାଣିବାକୁ ପଡ଼ିବ ଲାଗେ, ଆଉ ଭିତରୁ ଯେଉଁ ବୁଡ଼ିଯାଇଛି ଏଇଟାକୁ ପାଚିଗଲା ବୋଲିକି ଆମେ ଜାଣିପାରିବା ହେଲା। ଆଉ ଆମେ ଗୋଟେ ପ୍ରକାର ତ ଜାଣିଲେ ପାଣିରେ ବୁଡ଼େଇଲେ ଆମ୍ବ କେଉଁଟା ପାଚିଛି କଞ୍ଚା ଅଛି ଜାଣିସାରିଲେ, ଆଉ ଗୋଟେ ଉପାୟ ବି ଅଛି, ଆମ୍ବ ଆମେ କାଟୁଛେ ଆଉ ମଝିରେ ବି କାଟୁ ସାଇଡ଼୍ରେ ବି କାଟୁ, ଯେତେବେଳେ ଆମେ ଆମ୍ବ କାଟୁ ଆଉ ମଝିରେ ଯଦି ହଳଦିଆ ଅଛି ଆଉ ଏ ସାଇଡ଼୍ରେ ଧଳା ଅଛି ଆଉ ଏ ସାଇଡ଼୍ରେ ଧଳା ଅଛି, ତା'ମାନେ ଆମେ ଜାଣିପାରିବା ଯେ ଆମ୍ବଟା ଭଲସେ ପାଚିନି, ଆଉ ଯଦି ସବୁଆଡ଼େ ଏପଟେ ବି ହଳଦିଆ ରହିବ ଏଇଠି ହଳଦିଆ ରହିବ ଏଇଠି ହଳଦିଆ ରହିବ, ତା'ମାନେ ଆମେ ଜାଣିପାରିବା ଯେ ଆମ୍ବଟା ପୁରା ପାଚି ଯାଇଛି ବୋଲି କହିବା। ତମେ ଜାଣିପାରିଲେ ଏଥର? ହଁ ଦିଦି ଜାଣିନଥିଲୁ ନା ଆଜି ଏବେ ଜାଣିଲୁ, ଆଉ ଏଥର କିଛି ଭୁଲ ବୁଝାମଣା ହେବନି, ତମେ ସମସ୍ତେ ଜାଣିଗଲ। ଦେଖିଲ ନା ଝଗଡ଼ା ହେଉଥିଲ କେଉଁଟା ପାଚିଲା କେଉଁଟା କଞ୍ଚା ଅଛି ବୋଲି ଝଗଡ଼ା ହେଉଥିଲା, ଏବେ ଦେଖିଲ ଦେଖ ପାଚିବାଟା ଯେ ତଳେ ବୁଡ଼ି ଯାଉଛି ଆଉ କଞ୍ଚାଟା ଉପରେ ପାଣିରେ ଭାସି ଯାଉଛି, ଏବେ ବୁଝିପାରିଲ? ତାଙ୍କେ ଏକା ପୁରା କହିଥିଲା ସେଥିପାଇଁ ତାଙ୍କୁ ଏକା କହ, ତାଙ୍କେ ଏକା ଭୁଖିଟା ସେଥିପାଇଁ ସେମିତି ହେଲା, ମୁଁ ଏକା ଠିକ୍ କହିଥିଲି।
ଦେଖିଲୁ ତାର କଥା ସତ ହେଲା। ହଁ ବୁଝିଗଲ? ହଁ ଆଉ ଭୁଲ ବସତରେ କେବେ ଏମିତି ଝଗଡ଼ା କରିବନି, ଯୁକ୍ତି ତର୍କ କରିବନି। ଆଉ ମୋର ଟାଇମ୍ ହେଇଗଲା, ମୁଁ ଯାଉଛି। ଆଉ କାଲିକି ଆସିଲେ ଏଇ ଆମ୍ବର ରସଟା କେମିତି ବାହାର କରାହଉଛି ମୁଁ କହିକି ଯିବି। ଦିଦି ଆଗରୁ କହିଥିଲେ ତ ଆମେ ଏଇଟା ଆଗରୁ ଆଗ କରିଥାନ୍ତୁ, ଆମେ କେତେ ଆମ୍ବ ନଷ୍ଟ ହେଇଗଲା। ହଁ ଏବେଠୁ କରିବ, ଆଉ ଏବେ ତ ଜାଣିଗଲେଣି, ଜାଣିଲୁ ସବୁ ବୁଝିଲୁ ଏବେ ଟିକେ। ଆପଣମାନଙ୍କ ପାଇଁ ପ୍ରଶ୍ନ, କେଉଁ କେଉଁ ଉପାୟ ଦ୍ୱାରା ଆମ୍ବ ପାକଳ ଅବସ୍ଥାକୁ ଆସିଲାଣି ବୋଲି ଜାଣିବା। ଉପାୟ ଏକ, ଆମ୍ବକୁ କାଟିଲେ ଏହା ହଳଦିଆ ଦେଖାଯାଉଥିବ। ଉପାୟ ଦୁଇ, ପାଣିରେ ବୁଡ଼େଇଲେ ଏହା ବୁଡ଼ି ଯାଉଥିବ।